ଦେଶର ସ୍ଥିତି ଏଇଟା ଏଇଟା କେନୁ ନଉଛ ଭାଇ? ଆହାର ସେଣ୍ଟର ନା? ଏଇଟା ଆହାର ସେଣ୍ଟରର ଗୋଟେ ଟ୍ରାକ୍ଟର ଟ୍ରିପ୍ ଚାଲ ଚାଲ ଯ ଲୋକ ଖାଇବାକେ ନାଇଁ ପାଇବାର ଯେଉଁ 8 ତାରିଖ 9 ତାରିଖ ଦୁଇ ଦିନ ଆମର ଷ୍ଟ୍ରାଇକ୍ ଥିଲା, ସେଥିପାଇଁ ସାର୍ ବେନିଫିସିଆରୀ କମ୍ ଆସିଥିଲେ, ସେଥିପାଇଁ ଆମର ଖାଦ୍ୟ ଗୁଡ଼ା ଓଷ୍ଟେଜ୍ ହେଇଯାଇଛି ଆଉ। କେତେ ପରିମାଣ ଖାଦ୍ୟ ଓଷ୍ଟେଜ୍ ହେଇଛି ସେଇଟା? ତଥାପି ସାର୍ 2 ଦିନରେ 2000 ରୁ 2500 ମିଲ୍ ସାର୍ ଓଷ୍ଟେଜ୍ ହେଲା। ଏତେ ଲୋକଙ୍କର ପାଇଁ ସେମାନେ ଏକ୍ସପେକ୍ଟ କରୁଥିଲେ, ସେତେ ଲୋକ ଟର୍ନ ଆଉଟ୍ ହେଲେ ନାହିଁ, ଏଥିପାଇଁ ବହୁତ ସାରା ଭାତ ଡାଲମା ରହିଥିଲା। ବଟ୍ ଷ୍ଟିଲ୍ ସେଟାକୁ ମାନେ ଏମିତି ଡିସ୍ପୋଜ୍ କରିବା କଥା ନୁହେଁ, ତାକୁ ପ୍ରପର୍ଲି କିଛି ୟୁଜ୍ଫୁଲ୍ ମ୍ୟାନର୍ରେ ଡିସ୍ପୋଜ୍ କରିବା କଥା। ତ ମୁଁ ଆହାର ସେଣ୍ଟର୍ର ଅଫିସର୍ମାନଙ୍କୁ ଆଜି ଡାକିବି, ତାଙ୍କୁ ପଚାରିବି ସେମାନେ କ'ଣ ପାଇଁ ଏଇ ମ୍ୟାନର୍ରେ ଡିସ୍ପୋଜ୍ କଲେ।